ନମସ୍କାର ସାଙ୍ଗମାନେ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ ଥ୍ରୀ ସିକ୍ସଟିରେ ଦେଖିବା ଆଜିର ଭିଡ଼ିଓରେ ମହାଭାରତର ପୁରାଣ ବିଷୟରେ କିଛି ପ୍ରଶ୍ନ ଓ ଉତ୍ତର ଦେଖିବା ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ସଂସ୍କୃତ ଭାଷାରେ ମହାଭାରତ କିଏ ରଚନା କରିଥିଲେ ଆଉଥରେ କହି ରଖୁଛି ସଂସ୍କୃତ ଭାଷାରେ ମହାଭାରତ କିଏ ରଚନା କରିଥିଲେ ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ବ୍ୟାସ ଦେବ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଓଡ଼ିଆ ମହାଭାରତର ରଚୟିତା କିଏ ଆଉଥରେ କହି ରଖୁଛି ଓଡ଼ିଆ ମହାଭାରତର ରଚୟିତା କିଏ ସମୟ ଆରମ୍ଭ ହେଉଛି ଏବେଠାରୁ ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଦେଖିବା ଏବେ ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ସାରଳା ଦାସ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବ୍ୟାସ ଦେବଙ୍କର ପୁତ୍ରଙ୍କ ନାମ କଣ ଆଉଥରେ କହି ରଖୁଛି ବ୍ୟାସ ଦେବଙ୍କର ପୁତ୍ରଙ୍କ ନାମ କଣ ପାଞ୍ଚ ସେକେଣ୍ଡ ସମୟ ସରିଯାଇଛି ଦେଖିବା ଏବେ ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଶୁକ ଦେବ ବ୍ୟାସଦେବଙ୍କର ପୁତ୍ର ଦେଖିବା ପରବର୍ତ୍ତୀ ପ୍ରଶ୍ନ ଅମ୍ବାଙ୍କୁ ଶିବ କି ବର ଦେଇଥିଲେ ଆଉଥରେ କହି ରଖୁଛି ଅମ୍ବାଙ୍କୁ ଶିବ କି ବର ଦେଇଥିଲେ ସମୟ ଆରମ୍ଭ ହେଉଛି ଏବେଠାରେ ଏହାର ସଠିକ ଉତ୍ତର ଦେଖିବା ଏବେ ଏହାର ସଠିକ ଉତ୍ତର ହେଉଛି ପର ଜନ୍ମରେ ପୁରୁଷ ଭୀଷ୍ମଙ୍କୁ ପରାସ୍ତ କରିବା ପାଇଁ ଦେଇଥିଲେ ପରବର୍ତ୍ତୀ ପ୍ରଶ୍ନ ସତ୍ୟବତୀ ଅନ୍ୟ ଏକ ନାମରେ ପରିଚିତ ଥିଲେ ତାହା ନାମ କଣ ଥିଲା ଆଉ ଥରେ କହି ରଖୁଛି ସତ୍ୟବତୀ ଅନ୍ୟ ଏକ ନାମରେ ପରିଚିତ ଥିଲେ ତାହା କଣ ଥିଲା ପାଞ୍ଚ ସେକେଣ୍ଡ ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି ଏହାର ସଠିକ ଉତ୍ତର ହେଉଛି ଯୋଜନା ସତ୍ୟବତୀଙ୍କର ଅନ୍ୟ ନାମରେ ପରିଚିତ ଥିଲା ଯୋଜନା ନାମରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବ୍ୟାସ ଦେବଙ୍କର ପିତାମାତାଙ୍କ ନାମ କଣ ଥିଲା ଆଉଥରେ କହି ରଖୁଛି ବ୍ୟାସ ଦେବଙ୍କ ପିତାମାତାଙ୍କ ନାମ କଣ ଥିଲା ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ମୁଁ ଆଶା କରୁଛି ଏହାର ସଠିକ ଉତ୍ତର କମେଣ୍ଟରେ ଦେଇଥିବେ ଦେଖିବା ଏବେ ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ପରାଶର ଓ ସତ୍ୟବତୀ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗନ୍ଧର୍ବ ଲୋକରେ ମହାଭାରତକୁ ପ୍ରଚାର କିଏ କରିଥିଲେ ଆଉଥରେ କହି ରହୁଛି ଗନ୍ଧର୍ବ ଲୋକରେ ମହାଭାରତକୁ ପ୍ରଚାର କିଏ କରିଥିଲେ ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି ଏହାର ସଠିକ ଉତ୍ତର ହେଉଛି ଶୁକ ଗନ୍ଧର୍ବ ଲୋକରେ ଶୁକ ପ୍ରଚାର କରିଥିଲେ ମହାଭାରତକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ ମନୁଷ୍ୟ ଲୋକରେ ମହାଭାରତ କିଏ ପ୍ରଚାର କରିଥିଲେ ଆଉଥରେ କହି ରଖୁଛି ମନୁଷ୍ୟ ଲୋକରେ ମହାଭାରତ କିଏ ପ୍ରଚାର କରିଥିଲେ ସମୟ ଆରମ୍ଭ ହେଉଛି ଏବେଠାରୁ ସଠିକ ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଦେଖିବା ଏବେ ଏହାର ସଠିକ ଉତ୍ତର କଣ ରହିଛି ବୈଷମାୟନ ମହାଭାରତ ପ୍ରଚାର କରିଥିଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଆଉ ଥରେ କହି ରଖୁଛି ମନୁଷ୍ୟ ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି ଏହାର ସଠିକ ଉତ୍ତର ହେଉଛି ବ୍ରାହ୍ମଣ ମନୁଷ୍ୟ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରାହ୍ମଣ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଚାରି ବେଦ ମଧ୍ୟରେ ଶ୍ରେଷ୍ଠ କିଏ ଆଉ ଥରେ କହି ରଖୁଛି ଚାରି ବେଦ ମଧ୍ୟରେ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଆରଣ୍ୟକ ଚାରି ବେଦ ମଧ୍ୟରେ ଶ୍ରେଷ୍ଠ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଔଷଧ ମଧ୍ୟରେ ଶ୍ରେଷ୍ଠ କିଏ ଆଉଥର କହି ରଖୁଛି ଔଷଧ ମଧ୍ୟରେ ଶ୍ରେଷ୍ଠ କିଏ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଅମୃତ ଔଷଧ ମଧ୍ୟରେ ଅମୃତ ଶ୍ରେଷ୍ଠ ଦେଖିବା ପରବର୍ତ୍ତୀ ପ୍ରଶ୍ନ ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଆଉ ଥରେ କହି ରଖୁଛି ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ସମୟ ଆରମ୍ଭ ହଉଛି ଏବେଠାରୁ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଧେନୁ ବା ଗୋମାତା ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ ପରବର୍ତ୍ତୀ ପ୍ରଶ୍ନ ଇତିହାସ ମଧ୍ୟରେ ଶ୍ରେଷ୍ଠ କିଏ ଆଉଥରେ କହି ରଖୁଛି ଇତିହାସ ମଧ୍ୟରେ ଶ୍ରେଷ୍ଠ କିଏ ସମୟ ଆରମ୍ଭ ହଉଛି ଏବେଠାରୁ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ମହାଭାରତ ଇତିହାସ ମଧ୍ୟରେ ମହାଭାରତ ଶ୍ରେଷ୍ଠ ଦେଖିବା ପରବର୍ତ୍ତୀ ପ୍ରଶ୍ନ ମହାଭାରତରେ କେଉଁ ରାଜବଂଶର ଚରିତ୍ର ବର୍ଣ୍ଣିତ ହୋଇଛି ଆଉଥରେ କହି ରଖୁଛି ମହାଭାରତରେ କେଉଁ ରାଜ ବଂଶର ଚରିତ୍ର ବର୍ଣ୍ଣିତ ହେଉଛି ସମୟ ଆରମ୍ଭ ହେଉଛି ଏବେଠାରୁ ପାଞ୍ଚ ସେକେଣ୍ଡ ସମୟ ସରିଯାଇଛି ମୁଁ ଆଶା କରୁଛି ଏହାର ଉତ୍ତର କମେଣ୍ଟରେ ଦେଇଥିବେ ଦେଖିବା ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଭାରତ ବଂଶୀୟ ଦେଖିବା ପରବର୍ତ୍ତୀ ପ୍ରଶ୍ନ ବ୍ୟାସଙ୍କୁ ଦୈପାୟନ କାହିଁକି କୁହାଯାଏ ଆଉଥରେ କହି ରଖୁଛି ବ୍ୟାସଙ୍କୁ ଦୈପାୟନ କାହିଁକି କୁହାଯାଏ ସମୟ ଆରମ୍ଭ ହଉଛି ଏବେଠାରୁ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଦୀପରେ ଜନ୍ମ ହୋଇଥିବାରୁ ଦୈପାୟନ କୁହାଯାଏ ଦେଖିବ ପରବର୍ତ୍ତୀ ପ୍ରଶ୍ନ ସତ୍ୟବତୀ କିଏ ଥିଲେ ଆଉଥରେ କହି ରଖୁଛି ସତ୍ୟବତୀ କିଏ ଥିଲେ ସମୟ ଆରମ୍ଭ ହଉଛି ଏବେଠାରୁ ପାଞ୍ଚ ସେକେଣ୍ଡର ସମୟ ସରିଯାଇଛି ଏବେ ଦେଖିବା ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ଦାସ ରାଜାଙ୍କର ପାଳିତ କନ୍ୟା ସତ୍ୟପତି ଦେଖିବା ପରବର୍ତ୍ତୀ ପ୍ରଶ୍ନ କେଉଁ ରାଜା ସର୍ପ ଯଜ୍ଞ କରିଥିଲେ ଆଉ ଥରେ କହି ରଖୁଛି କେଉଁ ରାଜା ସର୍ପ ଯଜ୍ଞ କରିଥିଲେ ସମୟ ଆରମ୍ଭ ହଉଛି ଏବେଠାରୁ পাঁচ সেকেন সময় সরিযাই এর দেখব এর সঠিক উত্তর কঠিক উত্তর হে জন্মেজয় জন্মজয় স্বপযযজ্ঞ করে ইন্ট্রেটিং প্রশ্ন রয়েছে মনুষ্য মানকর শ্রেষ্ঠ কি আই রকুচি মনুষ্য মানক শ্রেষ্ঠ কি রয়েছে চারোটি অপশন অপশন এ ব্রামণ অপশন বি শুদ্র অপশন সি ক্ষত্রিয় অপশন ডি বৈষ্ণব ସମୟ ଆରମ୍ଭ ହଉଛି ଏବେଠାରୁ ଏହାର ସଠିକ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ ଏହାର ସଠିକ ଉତ୍ତର ଆପଣ ମାନେ ଭାବରେ ଜଣାଇଥିବେ ଦେଖିବା ଏବେ ଏହାର ସଠିକ ଉତ୍ତର ଏହାର ସଠିକ ଉତ୍ତର ହେଉଛି ବ୍ରାହ୍ମଣ ମନୁଷ୍ୟ ମାନଙ୍କ ମଧ୍ୟରେ ବ୍ରାହ୍ମଣ ଶ୍ରେଷ୍ଠ ଆଜିର ଏଇ ମହାଭାରତର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା ଭିଡିଓଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ চ্যানেল সবসক্রাইব করে বেল আইকন কু ক্লিক করে দিব যে ভাবতে পরবর্তী প্রশ্ন উত্তর কার্যক্রম আপন মান পাখে নিহতি ভাবে পচাই পারি রি জয়গন্নাথ